अखिल भूमंडल सर्वश्रमणे मुनि समाज की जय। आदिश्वर जोगेश्वर सद्गुरुदेव शिव कुमार शास्त्री जी महाराज की जय। जाग्रत स्वप्न सुषुप्त्यादि प्रपंच जत् प्रकाशते तद्ब्रह्माहमिति ज्ञात्वा सर्वबन्धैः प्रमुच्यते। हे आत्मन सप्रेम जय जीव, ସମସ୍ତ ଶ୍ରଦ୍ଧାଳୁ ଶ୍ରୋତୃବୃନ୍ଦକୁ ମୁଁ ସପ୍ରେମ ଜୟ ଜୀବ ଜଣାଇ ଆରମ୍ଭ କରୁଛି ଆଜିର ସତ୍ସଙ୍ଗଟି। ଜାଗ୍ରତ ସ୍ୱପ୍ନ ସୁଷୁପ୍ତି ଯେଉଁ ପ୍ରପଞ୍ଚ ଶରୀରରେ ପରିପ୍ରକାଶ ହୁଏ, ସେ ହିଁ ବ୍ରହ୍ମ। ଏ କଥା ଯିଏ ଜାଣିଯାଏ, ସେ ସମସ୍ତ ବନ୍ଧନରୁ ମୁକ୍ତ ହୋଇଯାଏ। ଏଇ ବ୍ରହ୍ମାଣ୍ଡ ଆଉ ପିଣ୍ଡ ଏକା। ଏ ପଞ୍ଚଭୌତିକ ଶରୀର ଆଉ ପଞ୍ଚ ଭୌତିକ ବ୍ରହ୍ମାଣ୍ଡକୁ ନେଇ ଆମ ଆତ୍ମା ଖେଳୁଛନ୍ତି। ତେବେ ଆମେ ମୁକ୍ତ ହେବା, ଏହାକୁ ଆମେ ଜାଣିନେଲେ। ଆଲୋଚନାଟି ଆମେ ଟିକିଏ ପୂର୍ବାବଲୋକନକୁ ଯିବା। ଏଇ ଯୋଗଦର୍ଶନ ଶାସ୍ତ୍ରରେ ଆମେ ଯେତେବେଳେ ଦେଖୁଛେ, ପୂର୍ବରୁ ଆମେ ଯୋଗ କରିଲେ କ'ଣ ହେବ? ଆମେ ଜାଣିଥିଲେ ଯେ ଯୋଗ ଦ୍ୱାରା ଆମର ଶରୀର ଶୁଦ୍ଧି ହୁଏ। ଲଘୁତ୍ୱം ଆରୋଗ୍ୟଂ ମଳଲୋପତ୍ୱಂ ବର୍ଣ୍ଣ ପ୍ରସାଦଂ ସରସୌଷ୍ଠଭଂ ଚ ଗନ୍ଧ ପୁରୀଶୁଭಂ ମୂତ୍ର ପୁରୀଶମଳ୍ପಂ ଯୋଗ ପ୍ରବୃତ୍ତି ପ୍ରଥମା ବଦନ୍ତି। ଆମର ଯୋଗ ଆରମ୍ଭ କରିଲେ ଶରୀର ହାଲୁକା ହୋଇଯାଏ, ଫୁର୍ତ୍ତି ହୋଇଯାଏ, ଡଉଲ ଡାଉଲ ସୁନ୍ଦର ଦେଖାଯାଏ, ସ୍ୱର ମଧୁର ହୋଇଯାଏ, ଶରୀରରୁ ସୁଗନ୍ଧ ବାହାରେ। ତ ଆମେ ଯୋଗ କଲେ ଆମର ଯେଉଁ ପଞ୍ଚତତ୍ତ୍ୱ ଅଛି, ତାହା ଶୁଦ୍ଧ ହୁଏ। ପୃଥକ୍ତେ ଯୋ ନିଖିଲେ ସମୁତ୍ଥିତେ ପଞ୍ଚାତ୍ମକେ ଯୋଗଗୁଣ ପ୍ରବୃତ୍ତେ ନ ତସ୍ୟ ରୋଗ ନ ଜରା ନ ମୃତ୍ୟୁ ପ୍ରାପ୍ତସ୍ୟ ଯୋଗାଗ୍ନିମୟଂ ଶରୀର। ଆମେ ଦେଖୁଛେ ଯେ ଯେଉଁ ଯୋଗ କଲେ ଆମର ପଞ୍ଚଭୌତିକ ଶରୀରର ଯେଉଁ ପୃଥ୍ୱୀ, ଅଗ୍ନି, ଜଳ, ବାୟୁ, ଆକାଶ, ମାଟି ଆମର ସବୁ ଶୁଦ୍ଧି ହେଇଯାଉଛି। ଏ ଯେଉଁ ପଞ୍ଚତତ୍ତ୍ୱରେ ଗଢ଼ା ଶରୀରରେ ଯୋଗାଗ୍ନି ଯେତେବେଳେ ପ୍ରବେଶ କରୁଛନ୍ତି, ଆମେ ନିରୋଗ ହେଇଯାଉଛେ, ବାର୍ଦ୍ଧକ୍ୟ ଦୂରରେ ରହୁଛି, ଆମ ଶରୀର ଅମୃତମୟ ହୋଇଯାଉଛି। ଆମେ ଅମୃତମୟ ବୋଲି ଆମ ନିଜକୁ ଜୀବନମୁକ୍ତ କରିପାରୁଛନ୍ତି। ତେବେ ଆମେ ଏଇ ଯେଉଁ ଯୋଗ ବର୍ଣ୍ଣନା କରିଲା ଦିନଠାରୁ ଆମେ ଦେଖୁଛେ, ପାତଞ୍ଜଳି ମହର୍ଷି ଏଇ ଯୋଗଦର୍ଶନ ଶାସ୍ତ୍ରରେ କେବେ ମଧ୍ୟ ଲେଖିନାହାନ୍ତି ଏଇ କାଳ୍ପନିକ ଈଶ୍ୱରଙ୍କ କଥା। କିନ୍ତୁ ଏଇ ଯେଉଁ ମଜହବୀ ସୂତ୍ରକାରମାନେ, ଯେଉଁମାନେ ଅଳ୍ପଜ୍ଞ, ସେମାନେ ଟାଣି ଓଟାରି ଆଣି କାଳ୍ପନିକ ଈଶ୍ୱରଙ୍କୁ ଏଇ ଯୋଗଶାସ୍ତ୍ରରେ ଭର୍ତ୍ତି କରିଛନ୍ତି। ଏହା ସଦ୍ଗୁରୁଦେବ ଶିବମୁନି ମହାରାଜ ନିର୍ଭୁଲ ଭାବରେ ସୂତ୍ରଗୁଡ଼ିକୁ ବତାଇ ଆମକୁ କହିଛନ୍ତି। ଅର୍ଥ ଅନ୍ୟ ଦେବତାମୁପାସତେ ଅନ୍ୟବଶୀ ଅନ୍ୟହಂ ସ୍ମିତ୍ ନ ସ ବେଦ ଯଥା ପଶୁ। ବୃହଦାରଣ୍ୟକ ଅଧ୍ୟାୟ 1 ବ୍ରାହ୍ମଣ 4 ମନ୍ତ୍ର କଣ୍ଡିକା 10ରେ ଇ ପ୍ରମାଣ କରିଦେଲେ ସଦ୍ଗୁରୁଦେବ। ଦେଖନ୍ତୁ ଯେ ବେଦ ବେଦାନ୍ତର ଜ୍ଞାନ ଏଇଆ କହୁଛି ଯେ ମନୁଷ୍ୟ ହିଁ ବ୍ରହ୍ମ। ଯେ ଅନ୍ୟ ଦେବତା ଉପାସନା କରୁଛି, ସେ କେବେ ବି ତତ୍ର ନିରତିଶୟ ସର୍ବଜ୍ଞ ବୀଜମ୍। ଆମେ ଯେଉଁ 25 ନମ୍ବର ସୂତ୍ରଟିଆ ଆଲୋଚନା କରିଥିଲେ, ସେଥିରେ କେବେ ବି ସର୍ବଜ୍ଞ ବୀଜ କିଏ ଜାଣିପାରିବ ନାହିଁ। ନିଜ ଭିତରେ ଯେଉଁ ଈଶ୍ୱର ବିଶେଷ ଅଛନ୍ତି, କ୍ଳେଶ କର୍ମ ବିପାକାଶୟ ପରାମୁଷ୍ଟା ପୁରୁଷ ବିଶେଷ ଈଶ୍ୱର, ସେ କେବେ ବି ଈଶ୍ୱରତ୍ୱକୁ ଧାରଣା କରିପାରିବ ନାହିଁ। ସେ କେବେ ବି ସେ ନିଜେ ଜଣେ ପୁରୁଷ ବିଶେଷ ବୋଲି ଜାଣିପାରିବ ନାହିଁ। ତେଣୁ ଯୋଗୀ ହେବାକୁ ହେଲେ ଆମକୁ କାଳ୍ପନିକ ଈଶ୍ୱରଙ୍କର ତ୍ୟାଗ କରିବାକୁ ପଡ଼ିବ। ପ୍ରଥମତଃ ସଦ୍ଗୁରୁଦେବ ଏଇ ନିର୍ଭୁଲ ଯୋଗସୂତ୍ରକୁ ପ୍ରକାଶ କରିଛନ୍ତି, କାରଣ ସେ 52 ବର୍ଷ ଯୋଗ ସାଧନାର ଉପଲବ୍ଧି ଜ୍ଞାନ ସବୁ ଆମ ଆଗରେ ପ୍ରକାଶ କରିଛନ୍ତି। ତେଣୁ ଆମେ ଯେତେବେଳେ ପ୍ରଣବ ଈଶ୍ୱର କହୁଛେ, ତାକୁ ଅନ୍ୟ ଈଶ୍ୱର ବୋଲି ଭାବନ୍ତୁନି। ପ୍ରଣବ ହିଁ ଆତ୍ମା। ଅଷ୍ଟାଙ୍ଗ ଯୋଗ କରିବାକୁ ଗଲେ ଆମକୁ ସଦ୍ଗୁରୁଙ୍କର ଆଶ୍ରା ନେବାକୁ ପଡ଼େ। ଆମେ କେମିତି ଓଙ୍କାର ଉଚ୍ଚାରଣ କରିବା? ପ୍ରଣବର ଉଚ୍ଚାରଣ ସମସ୍ତେ ଅଲଗା ଅଲଗା କରନ୍ତି। ଗୀତ ଭଳି କେହି ଗାଇ ଦିଅନ୍ତି, କେହି ଅ ଉ ମ ବୋଲି ଉଚ୍ଚାରଣ କରନ୍ତି। ତେଣୁ ଏ ଯେଉଁ ସଦ୍ଗୁରୁ ଆମେ ନେଲେ, 26 ନମ୍ବର ସୂତ୍ର କହିଲେ ସ ଏସ ପୂର୍ବେ ସଙ୍ଗ ଅପି କାଳେନ ଅବଚ୍ଛେଦାତ୍। ତ ଆମେ ଦେଖୁଛେ ଆତ୍ମା ହିଁ ପ୍ରଥମ ଗୁରୁର ଗୁରୁ। ସଦ୍ଗୁରୁ କହିଲେ ତୁମେ ପ୍ରଥମେ ଆଗ ଭାବନା କଲ ଯେ ମୁଁ ସଦ୍ଗୁରୁ କରିବି, ଅନ୍ୟର କାହା ଉପରେ ଭରସା ନ କରି ତୁମେ ଯେତେବେଳେ ନିଜେ ଚୁଜ୍ କରିବ, ନିଜେ ନିର୍ଭୁଲ ଭାବରେ ଗୁରୁ ନିର୍ବାଚନ କରିବ, ସେତେବେଳେ ତୁମେ ଆଉ ଅନ୍ୟ ଗୁରୁର ଆଶ୍ରା ନିଅ ନାହିଁ। ତେଣୁ ତୁମେ ଯେଉଁ ଗୁରୁ କରୁଛ, ସେ ଗୁରୁ କେମିତି ହେବ, ତୁମ ନିଜର ସଂସ୍କାର ବଶରେ ସେ ଚୁଜ୍ କର। ଯଦି ଆଜି ଆମେ ମୁନି ସମାଜକୁ ଆସିଛେ, ସଦ୍ଗୁରୁଦେବ କହୁଛନ୍ତି ତୁମେ ପୂର୍ବରୁ ମଧ୍ୟ ମୋ ସହିତ ଥିଲ। ତ ଆମେ ଏଇ ଯେଉଁ ଆତ୍ମାକୁ ନେଇ ସଦ୍ଗୁରୁଙ୍କ ପାଖକୁ ଯାଇଛେ, ଯେଉଁଦିନ ଆମେ ବହୁତ କାଳରୁ ଆମେ ଅଜ୍ଞାନରେ ବୁଡ଼ି ରହିଛେ, ଆମେ ନିଜେ କିଏ ଜାଣିନାହେଁ। ତେଣୁ ଆମେ ସଦ୍ଗୁରୁ କଲେ ଆମକୁ ସେ ଅଷ୍ଟାଙ୍ଗ ଯୋଗର ଶିକ୍ଷା ମାଧ୍ୟମରେ ଆମକୁ ପ୍ରକୃତ ଦିଗ୍ଦର୍ଶନ ଦେଇ ପଥ ପ୍ରଦର୍ଶକ ଭାବରେ ସେ ଆମକୁ ଜୀବନମୁକ୍ତ ଜ୍ଞାନ ପ୍ରଦାନ କରିବେ, ଯେଉଁ ଜ୍ଞାନକୁ ବି କି କୁହାଯାଏ ବ୍ରହ୍ମଜ୍ଞାନ। ତେଣୁ ତସ୍ୟ ବାଚକ ପ୍ରଣବ, 27 ନମ୍ବର ସୂତ୍ରରେ ଆମେ ଆଲୋଚନା କରିଥିଲେ। ଆତ୍ମାର ଅନ୍ୟ ନାମ ପ୍ରଣବ, ଓଙ୍କାର। ତ ଆମେ ଯେତେବେଳେ ସେଇ ଓଙ୍କାରକୁ ଜପ କରୁଛେ, ତଜ୍ଜପ ତଦର୍ଥ ଭାବନା, ସେଇ ଜପ ଉପରେ ଆମେ ଆମ ନିଜକୁ କେମିତି ସ୍ଥିର ରଖିବା ସେଇଟା ଚେଷ୍ଟା କରିବା। ପୂର୍ବରୁ ମୁନି ଋଷିମାନେ କ'ଣ କରୁଥିଲେ? ଏକାଗ୍ର ଭାବରେ ଗୋଟିଏ ସମାସନରେ ବା ଆମର ମୁନି ଆସନରେ ବସି ସେମାନେ ଓଙ୍କାର ପ୍ରଣବକୁ ପ୍ଲୁତ ସ୍ୱରରେ, ଯେଉଁଟାକି ଲମ୍ବା ଆଉ ଦୀର୍ଘ ଯିବ, ସେଇ ସ୍ୱରରେ ସେ ଉଚ୍ଚାରଣ କରୁଥିଲେ। ସେ ଦୁଇଟି ଅରଣୀ ଅଗ୍ନି ଉତ୍ପାଦନ କରିଲା ବେଳେ ଦୁଇଟି ଅରଣୀ ସେ ନେଉଥିଲେ। ଗୋଟିଏ ଅରଣୀକୁ ସେ ଏକ ପ୍ରକାର ଅଗ୍ନି ଉତ୍ପାଦକ ଯନ୍ତ୍ର, କିନ୍ତୁ ଏଠି ଆମେ ଆମ ଶରୀରର ତଳ ଅଂଶକୁ ଗୋଟିଏ ଅରଣୀ ଆଉ ଓଙ୍କାର ପ୍ରଣବକୁ ଆଉ ଗୋଟିଏ ଅରଣୀ ବୋଲି ଆମେ ନିର୍ଦ୍ଧାରିତ କରୁଛେ। ସେମାନେ ଏଇ ଉଦାହରଣଟି ନେଇଛନ୍ତି ଯେ ଗୋଟିଏ ଅରଣୀ ତଳେ ଥୋଇଦେଲେ ସ୍ଥିର ଭାବରେ, ଆଉ ଗୋଟିଏ ଅରଣୀ ଯଦି ଘର୍ଷଣ ହୁଏ ତେବେ ଅଗ୍ନି ଉତ୍ପାଦନ ହୁଏ। ତେଣୁ ଆମର ସ୍ଥିର ସୁଖାସନରେ ଯେତେବେଳେ ଆମେ ମୁନି ଆସନରେ ବସିଯାଆନ୍ତି ପ୍ରଥମେ ପ୍ରତ୍ୟାହାର ରୂପକ, ଆମେ ସେତେବେଳେ ସ୍ଥିର ହୋଇଯାଆନ୍ତି। ଆଉ ଓଙ୍କାର ରୂପୀ ଅରଣୀଟିକୁ ଚଳାଇଲେ ଆମର ଯୋଗାଗ୍ନି ଉତ୍ପନ୍ନ ହୁଏ। ଆଉ ସଦ୍ଗୁରୁ କହିଛନ୍ତି ଓଙ୍କାର ଯଦି ଯିଏ ନିର୍ଭୁଲ ଭାବରେ କରିଦେଲା, ସେ ଅଷ୍ଟାଙ୍ଗ ଯୋଗ ପାଳନ କରିଦେଲା। ସେ ସମାଧିସ୍ଥ ହୋଇଯିବ ନିଶ୍ଚୟ। ସ୍ୱେଦେ ହମିରଂ କୃତ୍ୱା ପ୍ରଣବಂ ଗୋତରାରଣ୍ୟಂ ଧ୍ୟାନಂ ନିମର୍ଥಂ ନ ଅଭ୍ୟାସ ଦେବ ପଶ୍ୟନି ଗୁଡ଼ିବତ୍। ଏ ଅରଣିକୁ ସ୍ଥିର ଭାବରେ ରଖି ଆମେ ବାହାର ସଂସାରକୁ ଛାଡ଼ି ଆମ ଭିତର ଅନ୍ତର୍ଜଗତକୁ ଆମେ ଯାତ୍ରା କରନ୍ତି। ଆଉ ଯେତେବେଳେ ଆମେ ଦେଖୁଛେ, ଅନ୍ତର୍ଜଗତରେ ଆମର ସବୁ କିଛି ଅଛି। ଆମେ ଅନ୍ତର୍ଜଗତକୁ କେବେ ବି ଛାଡ଼ିଦେଲେ, ଆମେ ବାହ୍ୟ ଜଗତରେ ଯଦି ଭ୍ରମି ହେଉଥିବା, ଆମେ କେବେ ବି ମୁକ୍ତ ହୋଇପାରିବା ନାହିଁ। ଏଇ ଯେଉଁ ଅଗ୍ନି ସ୍ୱରୂପ ଆତ୍ମଦେବ ଆମ ଭିତରେ ବସିଛନ୍ତି, ଆତ୍ମାର ଅନ୍ୟ ନାମ ମଧ୍ୟ ଅଗ୍ନି। ତେଣୁ ଏ ଓଙ୍କାର ରୂପୀ ଅଗ୍ନି ଯେତେବେଳେ ଆମ ଶରୀରରେ ପ୍ରବେଶ କରନ୍ତି, ଆମେ ନିରୋଗ ହୋଇଯାଆନ୍ତି, ବୃଦ୍ଧ ଅବସ୍ଥା ଦୂରେଇ ଯାଏ, ଆମର କୁରୂପତା ଦୂରେଇ ଯାଏ, ମୃତ୍ୟୁ ମଧ୍ୟ ଦୂରେଇ ଯାଏ। ଅଗ୍ନିମିଡ଼େ ପୁରୋହିତಂ ଯଜ୍ଞ ସ୍ୱରୂପ ଦେବ ମୃତ୍ୟୁଞ୍ଜୟ ହୋତାରಂ ରତ୍ନଧାତବಂ। ଋଗ୍ବେଦର ପ୍ରଥମ ମନ୍ତ୍ର। ଏଇ ଅଗ୍ନିଦେବ ରୂପୀ ଆତ୍ମଦେବ ଆମ ଶରୀରରେ ପୁରୋହିତ ଭାବରେ ଅଛନ୍ତି। ଏଇ ପୁରର ହିତ କରିବାକୁ, ହିତ ସାଧନ କରିବାକୁ ସିଏ ଅନ୍ତର ଭିତରେ ବିରାଜମାନ ଅଛନ୍ତି ଅନ୍ତର୍ଯ୍ୟାମୀ ଭାବରେ। ତେଣୁ ଆମେ କ'ଣ କରୁଛେ ନା, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ ଅହಂ ତ୍ୱାಂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ତ ଆମେ ଏଇ ଆତ୍ମଦେବ ରୂପୀ ଗୁରୁଙ୍କୁ ଯେତେବେଳେ ଆମେ ଗୁରୁ କରିବା, ଆମେ ସମସ୍ତ ଧର୍ମକୁ ପରିତ୍ୟାଗ କରିବା ଦରକାର। ଗୀତାର 18 ଅଧ୍ୟାୟରେ ଶ୍ଲୋକଟି 67 ନମ୍ବରରେ ଆସୁଛି। ତ ଆମେ ଯେତେବେଳେ ବାହ୍ୟ ଧର୍ମ ସବୁ ପରିତ୍ୟାଗ କରିବା, ଇନ୍ଦ୍ରିୟର ଧର୍ମ ପରିତ୍ୟାଗ କରିବା, ଆମେ ନିଜେ ନିଜ ଭିତରକୁ ଯିବା, ତେବେ ଆମେ ଆଧ୍ୟାତ୍ମ ଧର୍ମ ବା ଆମର ଯେଉଁ ଅଭ୍ୟାସ ଆଉ ବୈରାଗ୍ୟ ବଳରେ ଆମେ ତନକୁ ନିରୋଧ କରିବା। ଏଇଆ ସେ କହୁଛନ୍ତି। ଏଠି କୌଣସି କାଳ୍ପନିକ ଦେବୀ ଦେବତା ତଥା ଅନ୍ୟ ମଜହବୀ ଗୁରୁ ତଥା ଅନ୍ୟ ସମସ୍ତଙ୍କୁ ସେ ତ୍ୟାଗ କରିବାକୁ କହିଛନ୍ତି। ତେଣୁ ପ୍ରତ୍ୟେକ ଧର୍ମକୁ ଛାଡ଼ି ଯେତେବେଳେ ଆମେ ମୁକ୍ତ ହେବାକୁ ଚାହାନ୍ତି, ଆମ ନିଜର ଆତ୍ମଧର୍ମକୁ ଧରି ଆମେ ପୂର୍ଣ୍ଣ ଭାବରେ ନିଜ ଭିତରେ ସ୍ଥିତପ୍ରଜ୍ଞ ଅବସ୍ଥାରେ ରହିଯାଆନ୍ତି। ତେଣୁ ଗୀତାର ଅହମ୍କୁ ଯିଏ ଜାଣିଛି, ମାମ୍ ଏକମ୍, ଏକମ୍ ଅହମ୍, ଏଇ ଶବ୍ଦ ଗୁଡ଼ିକୁ ଆମେ ଭଲ ଭାବରେ ଗୀତାରୁ ଜାଣିନେବା ଯେ ଇଏ ଆତ୍ମିକ ଶବ୍ଦ, ଏ କୌଣସି ଅନ୍ୟ ଈଶ୍ୱରର ଶବ୍ଦ ନୁହେଁ। ତେଣୁ ଏଇ ଯେଉଁ ବ୍ରହ୍ମ ହେବାକୁ ଚାହିଁଲେ ଆମେ ନିଜେ କେମିତି ନିଜକୁ ଗୋଲାମରୁ ମୁକ୍ତ କରିବା, ସେଇଆ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି। କିନ୍ତୁ ଆମର ଅଳ୍ପଜ୍ଞ ଲୋକମାନେ ଗୀତାର ଏଇ ଶ୍ଳୋକ ଗୁଡ଼ିକୁ ଅଲଗା ଅଲଗା ଭାବରେ ସବୁ ବର୍ଣ୍ଣନା କରି ଗୀତାକୁ ବିଭ୍ରାଟ କରି ରଖିଦେ। ଅନାତ୍ମା ପଦାର୍ଥ ଅର୍ଜି କେହି ନୁହେଁ ସୁଖୀ, ଚିରଦିନ ସେବା ପୋଡ଼ା ଅଟେ ବଡ଼ ଦୁଃଖୀ। ଅନାତ୍ମ ପଦାର୍ଥ ଅର୍ଜି କେହି ନୁହେଁ ସୁଖୀ, ଚିରଦିନ ସେବା ପୋଡ଼ା ଅଟେ ବଡ଼ ଦୁଃଖୀ। ରଘୁସାଇଁ ବିଷୟ ଜଞ୍ଜାଳେ ଘାଣ୍ଟି ହୋଇ, ରଘୁସାଇଁ ବିଷୟ ଜଞ୍ଜାଳେ ଘାଣ୍ଟି ହୋଇ। ନିବୃତ୍ତ ଭାବ ନଥିଲେ। ପରମାର୍ଥ କାହିଁ। ବିନା ଅନାସକ୍ତି ଯୋଗେ ତ୍ୟାଗୀ ନୁହେଁ କେହି ରଘୁବୀର। କେବଳ ଭାବକୁ ଅନୁସର ରଘୁବୀର, କେବଳ ଭାବକୁ ଅନୁସର। ତେବେ ଆସନ୍ତୁ ଆମେ ଅନାସକ୍ତ ହୋଇ ଏଇ ଚିତ୍ତର ବୃତ୍ତିକୁ ନିବୃତ୍ତି କରି ପରମାର୍ଥ ଅର୍ଜନ କରିବା। ଏତେ ଜନ୍ମ ପରେ ଆମେ ସଦ୍ଗୁରୁ ପାଇଛେ। ସ୍ୱାଧ୍ୟାୟ, ସତ୍ସଙ୍ଗ ଆଉ ସାଧନା ଫଳରେ ନିଜେ ନିଜ ଅନ୍ତର୍ଜଗତକୁ ଯାତ୍ରା କରି ଜୀବନ ମୁକ୍ତି ହେବା। ସପ୍ରେମ ଜୟ ଜୀବ, ଜୟ ଜୀବ, ଜୟ।